ଏମିତି ସବୁ କଥା। ଆଉ ମୁଁ ଯିବା ପୂର୍ବରୁ ସମସ୍ତଙ୍କୁ ଟିକେ ଟିକେ ଭେଟି ଦେଉଛି, ଭେଟିକି ଯେହେତୁ ପଳେଇବି। ଆଉ ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to my new vlog। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଏବେ ସମୟ ହୋଇଛି 5:30। ଆଉ ଆମର ଜନ୍ମାଷ୍ଟମୀ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଠାକୁର ଘର ପୁରା ସଜାସଜି ହେଇଛି ଚିତା ପଡ଼ିକିନା। ତାପରେ ଇଏ ହଉଛନ୍ତି ଆମ କୃଷ୍ଣା କହ୍ନେୟା ଆଉ ଇଏ ଆମର ଶାଳଗ୍ରାମ। ତ ଆମ କୃଷ୍ଣଙ୍କୁ ମୋ ନନା ସଜେଇ ଦେଇଛନ୍ତି ଫୁଲମାଳ ଦେଇକିନା। ଆଜି ପୁରା ବହୁତ ଭଲ ଦେଖା ହଉଛନ୍ତି। ତ ଯେହେତୁ ଜନ୍ମାଷ୍ଟମୀ, ସେଥିପାଇଁ କିନା ମୋ ବୋଉ ଏବେ ପୁରୀ ବେଲୁଛି। ଆମର ଜନ୍ମାଷ୍ଟମୀରେ ପୁରୀ, କ୍ଷୀରି ଏସବୁ ହେଇଥାଏ। ତ ସେଥିପାଇଁ ବୋଉ ଏବେ ତାର ପୁରୀ ବେଲା ଷ୍ଟାର୍ଟ କରିସାରିଲାଣି। ନାଇଁ, ଛାଣୁଛି ସେ, ମୁଁ ବେଲିବି। ବୋଉ ଏବେ ଗୋଟି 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 କରି ପୁରୀ ପକଉଛି। ପୁରୀ ଆଉ କଣ ହବ ବୋଉ? ହଁ, ପୁରୀ, କ୍ଷୀରି, ବୁଟ ତାଲା ଭୋଗ ଏସବୁ। ଆଉ ତ ଏବେ ମୁଁ ଯାଉଛି ଟିକେ ମୋ ବୋଉକୁ ସାହାଯ୍ୟ କରିଦେବି ପୁରୀ ବେଲାରେ। ମୁଁ ପୁରୀ ବେଲି ସାରି ଆପଣଙ୍କ ସହ ପୁଣି କଥା ହଉଛି। ହଁ, ଯାଉଛି ରହ। ତ ଫ୍ରେଣ୍ଡସ୍, ମୁଁ ପୁରୀ ବେଲିକି ଆସିଗଲି। ସୋମବାର ଦିନକୁ ସବୁ ବାହାରି ପଡିବ। କଣ ବାହାରି ଯିବ? ମୁଁ ଆଉ 3-4 ଦିନ ପରେ ଶାଶୁଘରକୁ ଯିବି। ସେଥିପାଇଁ ମୋ ବଡ ବୋଉ କହୁଛନ୍ତି କି ଛଇଟା ବାହାରିଯିବ। ମୁଁ ସେଠି ବି ଯାଇ ଭ୍ଲଗ କରିକି ତମେ ଦେଖିବ। ଆମ ଘର ଶାଶୁଘର ଫ୍ୟାମିଲି ସବୁ କୁଲ ମାଇଣ୍ଡର। ଯାଉଛୁ ନା କଣ? ତ ଫ୍ରେଣ୍ଡସ୍, ଏ ବର୍ଷ ଜନ୍ମାଷ୍ଟମୀ ଏଠି ଥିଲା, କିନ୍ତୁ ଆର ବର୍ଷ ମୁଁ ମୋ ଶାଶୁଘରେ ପାଳନ କରିଥିଲି। ମୋ ବାହାଘର ପ୍ରଥମ ବର୍ଷ ଥିଲା ଆଉ ପ୍ରଥମ ବର୍ଷ ଜନ୍ମାଷ୍ଟମୀ ଥିଲା। ତ ମୋ ଭଉଣୀ ଯାଇଥିଲା ସେଠିକି। ତ ସେଥରକ ମୁଁ ପୁରୀ, ସୁଜି କ୍ଷୀରି, ତାପରେ ବୁଟ ଚଣା, ତାପରେ ବୁଟ ଡାଲମା, ବୁଟ ଆଳୁର ଗୋଟେ ଡାଲମା ତିଆରି କରିଥିଲି। ତାପରେ ଫଳ କାଟିକି ଭୋଗ ଲଗେଇଥିଲି। କେତେ କଣ କରିଥିଲି ଆରଥରକ ମୁଁ। ତ ଆରଥରକ ପୁରା ଏମିତି ଏବେ ଖାଲି ସୁଜି କ୍ଷୀରି, ଯାହା ମୋ ଟିକେ ନାକରୁ ଚିନି ମିଠା ହେଇନଥିଲା, ସିମେଇ ସିମେଇକି କ୍ଷୀର ଅଣ୍ଟିଲା ନାହିଁ, ସିମେଇ ସବୁ କାଠ ହେଇଯାଇଥିଲା। କିନ୍ତୁ ହେଇଥିଲା, ମୁଁ ଫାଷ୍ଟ ଟ୍ରାଏ କରିଥିଲି ଆଉ ମୋର ଏତେ ବି ଖରାପ ହେଇନଥିଲା, ଭଲ ହେଇଥିଲା। ବଡ଼ ବୋଉ ଖାଲି ମୋ ମୁହଁକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ଡିଷ୍ଟର୍ବ କରୁଛନ୍ତି ମତେ। ବଡ଼ ବୋଉ ମତେ ତାତ୍ସଲ୍ୟ କରୁଛନ୍ତି, ମଜାକ ଉଡଉଛନ୍ତି ମୋର। ସେ ଭାବୁଛନ୍ତି ମତେ କିଛି ଆସେନି, ମୁଁ କିଛି କରିପାରିବିନି, ଏମିତି ନାହିଁ, ସେମିତି ନାହିଁ, ସେମିତି। କିନ୍ତୁ ମତେ ନ ଆସିଲେ ବି ମୁଁ ସବୁ ପାଇଁ ଚେଷ୍ଟା କରେ। ଗୋଟେ ଗୋଟେରେ ବାଜିଯାଏ ଆଉ ଗୋଟେ ଗୋଟେରେ ବାଜେନି, ମାନେ ଗୋଟେ ଗୋଟେ ଖରାପ ହେଇଯାଏ, ଗୋଟେ ଗୋଟେ ଭଲ ହୁଏ ଏମିତି। କିନ୍ତୁ ମୁଁ ଚେଷ୍ଟା ସବୁବେଳେ କରେ। ହେଲା କି ବଡ଼ ବୋଉ? ଜୀବନ ଚାଲିଗଲା। ବଡ଼ ବୋଉ, ବଡ଼ ବୋଉ କଣ କହିଛ? ବଡ଼ ବୋଉ ମୋର ମଜାକ ଉଡେଇଛନ୍ତି। ବଡ଼ ବୋଉ, ମତେ ମିସ୍ କରିବେଟି? ମୁଁ ପଳେଇବି, କରିବେଟି ମୁଁ? ଛଇଟାକୁ ଦେଖିବି ମୁଁ। ଆଉ ଛଇ ଦେଖିବ ଆମର କଣ କି ଏମିତି ଦେଖିବ। ସେଠି ମୁଁ ଭିଡିଓ ବନେଇବି, ଛାଡିବି, ଭାଇନା ଫୋନରେ ଦେଖିବ ତମେ। ସେ ଭାବୁଛନ୍ତି ବୋଧେ ମୁଁ ଶାଶୁ ଘରୁ ଗଲେ ଆଉ ଭିଡିଓ ଫିଡିଓ ବନେଇ ପାରିବିନି, କିଛି କରିପାରିବିନି। କିନ୍ତୁ ସେମିତି ନୁହେଁ। ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ମୋ ଶାଶୁଘର ଲୋକମାନେ ବହୁତ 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 କୁଲ୍ ମାଇଣ୍ଡର। ସେ କିଛି କହିବେନି, ତାଙ୍କର କିଛି ଅବଜେକ୍ସନ୍ ହିଁ ନାହିଁ। ସେ ଫ୍ରି ମାଇଣ୍ଡର ବହୁତ। ତ ମୁଁ ସେଠିକି ଗଲେ ଆଉ 3-4 ଦିନ ପରେ ପଳେଇବି ଆଉ ଆପଣମାନେ ସେଠିକାର ଭ୍ଲଗ୍ ଦେଖିବେ। ଆଉ ସେବେଠାରୁ ସେଠି ହିଁ ଯାଇକି ମୁଁ ଭିଡ଼ିଓ ବନେଇବି। ହେଲା, shut up, get lost। ଆଉ ତୁମର କଣ କରୁଛ ରାତିରେ ଆଜି? ଆମର ପୁରୀ ହେଇଛି, ପିଠା ହେଇଛି, ବୁଟ ଚଲା ହେଇଛି, ବୁଟ ଡାଲି, ଆଳୁ କ୍ଷୀରି, ଡାଲମା ହବ। ଡାଲମା ହବ। ପିଠା କୋଉ ପିଠା? ସୁଜି ପିଠା। କି ପିଠା? ସୁଜି ପିଠା। ମାନେ ଛଣା ପିଠା? ତ ଛଣା ପିଠା ବି ହୁଏ, ମତେ ଜଣା ନଥିଲା। ଆମ ଖୁଡି ନଡିଆ ଛଡଉଛନ୍ତି। ଖୁଡି, କଣ ହବ ନଡିଆ? ହାଁ? ସୁଜି କ୍ଷୀରିରେ ଦିଆହବ। ସୁଜି କ୍ଷୀରିରେ ନଡିଆ, ସେ କଣ ଭଲ ଲାଗେ? ମୁଁ ଜାଣିନି। ହଁ, ଦିଆହବ। ମୁଁ ଜାଣିନି। ସମସ୍ତଙ୍କ ଘରେ ପୁରୀ, ସୁଜି କ୍ଷୀରି, ତାପରେ ବୁଟ ଚଣା ସବୁ ରେଡି ହଉଛି। ଏ ମୋ କକାକୁ ପୁରୀ ତିଆରି କରୁଛନ୍ତି। ମୋ କକେଇ ପୁରୀ ତିଆରି କରୁଛନ୍ତି ପୂଜା ହେବା ପାଇଁ କିନା। ଗୋଟେ ଗୋଟେ କରି ବେଲୁଛନ୍ତି, ପକଉଛନ୍ତି। କକେଇ, ଆଉ କଣ ତିଆରି କରିବ? ଖିରି ହବ, ବୁଲତାଲା ହବ, ବୁନ୍ଦି ହବ। ହଁ, କକେଇ ହଉଛନ୍ତି ମାଷ୍ଟର ସେଫ୍। ବୁଝିହେଲା? ଆଉ ଏଇଠି ଶୁଣୁଛ କଣ? ଏଇଟା କଣ ଗୋଟେ ଫୋନରେ ଲାଗିଛି? ହଁ, ଏ ଚାଷୀ ବିଷୟରେ କହୁଛି। ଓ, ଚାଷୀ ବିଷୟ। ତ ଏମିତି ଆଉ ମୋ ଖୁଡ଼ିକି ସାହାଯ୍ୟ କରୁଛନ୍ତି ଆଉ। ହଁ, ସମସ୍ତଙ୍କ ଘରେ ଯଦି ଏମିତି ହେବେ, ତାହେଲେ କେତେ ଭଲ ହୁଅନ୍ତା। ହଁ। ହାଲୁଆ ହବ, ହାଲୁଆ। ହାଲୁଆ କହିଲେ ସୁଜି କ୍ଷୀରି ତ? ହଁ, ସେଇ ଏକା କଥା, ସେଇ ଏକା କଥା। ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ଘରେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆମେ ଛୋଟ ଛୋଟ ପର୍ବକୁ ବି ସେଲିବ୍ରେଟ୍ କରିଥାଉ ବହୁତ ବଡ଼ ଆକାରରେ, ନିଜ ଆକାରରେ, ମାନେ ନିଜ ହିସାବରେ କହିବାକୁ ଗଲେ ବଡ଼ ଆକାରରେ। ତ ସମସ୍ତେ ବହୁତ ଖୁସି। ପୂଜା ପର୍ବ ହେଲେ ସମସ୍ତଙ୍କ ମନ ଖୁସି ଥାଏ। ଆସି ଗଲେ, ଆସି ଗଲେ ବଚ୍ଚା ବାଡ଼ି। କଣ ଖବର? ତ କଥା ଏଇଆ କି ଇଏ ଥରେ ଆମ ଝିଅକୁ ଧରିବାକୁ ଯାଇଥିଲା, ମାନେ ମୋ ଝିଅକୁ, ତ ଝିଅ ଶୁଶୁ କରିଦେଲା ନା, ଝିଅ ଶୁଶୁ କରିଦେଲା। ଏ, ଏ, ଏ। ଶୁଖୁଆ ହାଟ ଭଳିଆ ଚିଲଉଛନ୍ତି। ସେ କଣ ମୁଣ୍ଡରେ କଣ ଲାଗିଛି ସେଗୁଡା? ଚନ୍ଦନ। ଚନ୍ଦନ ତ ନୁହେଁ, ନାଲି ନାଲି ଦେଖା ଯାଉଛି ସିନ୍ଦୁର। ତ କଣ ଖେଳୁଛନ୍ତି ସମସ୍ତେ? ଓ, ବିଷ ଅମୃତ। ତ ସମସ୍ତେ ଆମର ବଚ୍ଚା ପାଟି ବିଷ ଅମୃତ ଖେଳୁଛନ୍ତି। ଏ ବାପରେ! ଚଢି ଚଢି ଯାଉଛି। କଣ ହେଲା? କଥାଟା ଏଇଆ କି ଛୋଟ ଛୁଆମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବା ପାଇଁ ବହୁତ ଏକ୍ସାଇଟେଡ୍। କଣ କରୁଛି? ଆମ ଝିଅ ଏବେ ଶୋଇଛି। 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 ଇଏ ଥରେ ଯୋଉ ଶୁଶୁ କରିଦେଇଛି, ତାପରେ ଆଉ ଥରେ ଖଣ୍ଡେ ଯାଇଛି, ଆଉ ଯାଇନି। ଏ ରହ, ଏମିତି ଉଠପଟ ହୁଏନି। ବାସ୍। ଚପଲ ଯୋଉଟା କହିଥିଲା। ପିଙ୍କୁ ନା ନା, କଣ କହିଥିଲେ? କହିଥିଲି। ହଁ, କହ। ଶୁଣ, ସେ ଯାଇଥିଲା ଦଳେଇ ନଈ ଦେଖିବାକୁ। କିଏ? ଚପଲ କିଏ କହି ସାଙ୍ଗେ ଯାଇଥିଲା। ଚପଲ ଓହ୍ଲେଇଲା। ଚପଲ ଓହ୍ଲେଇଲା। ତ ୟା ମାମୁଁ ହଉଛନ୍ତି ପିଙ୍କୁ ନାଇଁ ନା, ହେଲେ କି। ତାପରେ ଚପଲ ଓହ୍ଲେଇକି ସେଠି ଯାଇ କହିଲା, କହୁଛି, "ହେ ମା କୁଲେଇ ଶୁଣି, ଏ ଦଳେଇ ଗାଈ ପୋଲଟା ଆଜି ଭାଙ୍ଗି ଯାଉ ରାତିରେ।" ତାଙ୍କ ପାଖରେ ବୁଦ୍ଧି ନାହିଁ। ତାଙ୍କର ସେତିକି ଇଏ ନାହିଁ ଯେ, ବୁଦ୍ଧି ନାହିଁ ଯେ ସେ ସେଠି ଯାଇକି କହୁଛନ୍ତି ଭାଙ୍ଗି ଯାଉ ବୋଲି। ଲୋକ ନଡ଼ିଆ ଫଡ଼ିଆ ବସଉଛନ୍ତି କେମିତି ନ ଭାଙ୍ଗୁ, କାରଣ ଭାଙ୍ଗିଲେ କେତେ ବିପଦି ସେଇଟା କେବଳ ସେ ଦେଖିନି ଏପର୍ଯ୍ୟନ୍ତ। ଗୁରୁ ଦେଖିନି ବିତୁଥିବା ସେ ଲୋକଙ୍କ ଏପର୍ଯ୍ୟନ୍ତ। ଉପରେ ଜଣା, ଯୋଉମାନଙ୍କ ଉପରେ ବିତେ ସେଗୁଡା ସବୁ। ତ ତାଙ୍କୁ ତ ଜଣା ନାହିଁ ନା, ସେ ସେଥିପାଇଁ କି ନା ହଉଛନ୍ତି। ତ ବନ୍ୟାକୁ ନେଇକିନା କାହାର କଣ ଓପିନିଅନ ସବୁ କହ। ମୁଁ ଭାବୁଛି ଆମ ଛାତ ଉପରକୁ ପଳେଇବି ବନ୍ୟା ହେଲେ। ଆମ ଛାତ ଟା ବେଶୀ ଉଞ୍ଚା, ଆଉ ସବୁ ଲୋକ ତ ଏଇଠିକି ଆସିବେ। ମୁଁ ଛାତ ଉପରକୁ ପଳେଇବି। ତ ସମସ୍ତେ ତାଙ୍କ ଜେଜେ ଜେଜେ ଛାତ ଉପରକୁ ହିଁ ଯିବେ, କାରଣ ଆଗରୁ ଯୋଉ ଅଲଗା ଆମର ଯୋଉ ସେପଟେ ସବୁ ଯୋଉ ସାହି ଅଛନ୍ତି। ହେଲେ ଦେବଇନା ଘର ସବୁ ତ, ତାଙ୍କର ତ ଏତେ ବଡ ବିଲ୍ଡିଂ ଯେ ସେ ପାଣି ବି ତାଙ୍କୁ ଛୁଇଁ ପାରିବ। ଆଗରୁ ଯୋଉ ସବୁ ଆମ ଘର ପାଖରେ ଯୋଉ ସବୁ ସାହି ଅଛି, ଛୋଟ ଛୋଟ ସାହି, ସେମାନଙ୍କ ସବୁ ଆଗରୁ ଚାଳ ଘର ଥିଲା ନା, ସେମାନେ ସବୁ ଏଠିକି ସବୁ ଉଠି ଆସନ୍ତି। ଉଠି ଆସିକିନା ଆମ ପିଢ଼ରେ ସବୁ ଛେଳି, ଗାଈ ଗୋରୁ ବାନ୍ଧନ୍ତି। ଆମରି ପିଢ଼ରେ ସବୁ ରହନ୍ତି, ଯେହେତୁ ଆମର ଉଞ୍ଚା ପିଣ୍ଡା ଥିଲା। ତ ଏବେ ଏବେ ଆମର ଉଞ୍ଚା ପିଣ୍ଡ ହେଇଯାଇଛି ସମସ୍ତେ ଆମରି ଘରେ। ହଁ, ନାଇଁ ନାଇଁ, ଛାତ ଉପରେ ନ ରହି କାହିଁ ତମ ଘରେ ଯାଇ ରହିବେ? ତ ସେମାନଙ୍କ ଚାଳ ଘର ଥିଲା। ଏବେ ଯେହେତୁ ସମସ୍ତଙ୍କ ଘରେ ଘରେ କୋଠା ଘର ହେଇଗଲାଣି, ଆଉ କେହି ଆସୁନାହାନ୍ତି। ନହେଲେ ଆମ ଛୋଟବେଳେ ସବୁ ଆମ ନଈ ବଢ଼ି ଟାଇମ୍ରେ ମଜା ଲାଗେ। ନଈ ବନ୍ୟା ଆସୁ କି ନ ଆସୁ, ହଉ କି ନ ହଉ, ପାଣି ନଈରେ ବଢ଼ିବ ମାନେ ସେମାନେ ସବୁ ଆସିବେ ଭାରି। ତ ଗୋଟେ ବଢ଼ିଆ ମଜା ଲାଗେ। ସନ୍ଧ୍ୟାବେଳକୁ ସମସ୍ତଙ୍କ ଘର ଘର ପିଣ୍ଡା ପିଣ୍ଡାରେ ସବୁ ଲୋକ ଫୋକ ଥାଆନ୍ତି, ମଜା ଲାଗେ। ତୁ ଦେଖିଛୁ ନା ତୋର ମନେ ପଡୁନି? ଯୋଉ ସବୁ ଲୋକ ଲୋକ ମିଶି ମାସି ରହିଲେ ମଜା। ସେଇ କଥାଟା 1999 ମସିହାରେ କରିଥିଲେ ହେଇଥାନ୍ତା। 1999ରେ ବାତ୍ୟା ହେଇଥିଲା, ସେତେବେଳେ ଲୋକମାନେ ସେତିକି ସତର୍କ ନଥିଲେ, ଯୋଉଥିପାଇଁ କି ନା ମାନେ ଜାଣିପାରିଲେନି, ମାନେ ସବୁ ମରି ମରି ଗଲେ ଗାଈ ଗୋରୁ। ନହେଲେ ଏଥରକ ଯୋଉ ଫାଇଲିନ୍ ଆଉ ତା ସବୁ ମୁହଁଟା ଦେଖେଇ ଦିଅ, ତା ମୁହଁଟା ଭାରି ଗୋରାଟା, ସେ ଦେଖି ଦଉଛି ଆଉ। ଏଥର ଯୋଉ ଫାଇଲିନ୍ ଫାଇଲିନ୍ ହେଲା, ଲୋକମାନେ ବହୁତ ସତର୍କ ଥିଲେ ଆଉ ସଜାଗ ହେଇ ରହିଲେ। ଆଗତୁରିଆ ସବୁ ଜିନିଷ ପତ୍ର ରଖିକି ଗଲେ। କଣ କଣ ଝଗଡ଼ା କାହା କାହା ଭିତରେ? ଝଗଡ଼ା ଯିଏ କହିବ ଜଣେ କୁହ। ମୁଁ କହିବି। ହଁ। ଶୁଣ, ଆଜି କଣ ହେଇଛି ନା, ରାହୁଲ ରୋଜା ଦି ଜଣ ଯାକ ବସିଥିଲେ। ରାହୁଲ ସେଇଠି ଥିଲା ଆମ ପାଖରେ। ବର୍ଷା ହଉଛି, ବର୍ଷା ଏଠି ବସିଥିଲା, ମୁଁ ବି ଏଠି ବସିଥିଲି। ରୋଜା ଯାଇକି ଉପରେ ବସିଥିଲା। ସେ ଯେହେତୁ ରୋଜା ଉପରେ ସେ ଯେହେତୁ ବସିଥିଲା, ତେଣୁ କରି ଆମେ ତାକୁ ତ ରୋଜା ହଉଛି ଇଏ ଆଉ ରାହୁଲ ହଉଛି ଇଏ। ସେପଟେ କଣ ଇଏ କହୁଛୁ? ଆଉ ରାହୁଲ ହଉଛି ଏଇ ବାବୁ। ଆଡ କଙ୍କାଳ ବାଡ। ହଁ, ତ କଣ ପାଇଁ ଝଗଡା ହେଲା? ତାପରେ କଣ ହେଲା ନା, ରୋଜାକୁ କଣ ହେଲା ରୋଜା? ରୋଜା ଉପରେ ବସିଥିଲା, ବର୍ଷା କହିଲା ରୋଜା ମୁଁ ଯୋଉଠି ବୁଧେଇ ବସା ହୁଏ, ବର୍ଷା ସେଇ କହିଲା ଯେ ଉଚ୍ଚଟାରେ। ସାଡୁ ଏ ଯୋଉ ରୋଜା କହିଲା ଯେ ବର୍ଷା ତୁ ଉଠ, ମୁଁ ଟିକେ ବସିଛି, ଗୋଡ ବାଜିବ ନହେଲେ। ବର୍ଷା କହିଲା ମୁଁ ଉଠି ପାରିବି ନାହିଁ। ତ ସେଇଠୁ ଝଗଡା ହେଇଗଲା। ତାପରେ ଗୁଗୁନାନୀ କହିଲା ତାକୁ ଚାଲ ପେଲିକି ଗଳେଇ ପକେଇ ପଛପଟେ। ଗୁଗୁ ସବୁ ଏନ୍ତା ମନ୍ଦ ବୁଦ୍ଧି ଦେଇଛି। ମୁଁ କହିଲି ପେଲି ଦେବି, ମୁଁ କହିଲି ପେଲି ଦିଅ ବୋଲି। ମୁଁ ତାପରେ ମୁଁ କଣ କଲି, ତାକୁ ଟେକି ଧରି ଟେକି ଦେଲି ଉପରକୁ। ହଁ, ଭାରି ଭଲ କାମଟେ କଲୁ। ଶୁଣ, ମୁଁ କହିବି, ଶୁଣ, ମୁଁ କହିବି। ହାଏ। ତାପରେ ଡାଇରେକ୍ଟ ପୁରା ଭିକାରୀ କୁହା। ତାପରେ ସେଠୁ ଆଇଲେ ମୋ ପିଠା ଏମିତି ପ୍ରହାର କଲା। ସେଇ ଯୋଉ ତାଙ୍କ ଦୋକାନ ନୁହଁ, ସେଠି ବସିକି ରୋଜା ଆଉ ଗୁଗୁ କଳି ଝଗଡା ହେଲେ, ଏମିତି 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 ଖାଲି ମରା ପିଟା ହଉଥିଲେ। ମରା ପିଟା ହଉଥିଲେ ଏମିତି। ତ ଏମିତି ସବୁ ଝଗଡା ହେଇଯାଇଛି ସେମାନଙ୍କ ଭିତରେ ନା? ତୁ ତାହେଲେ ଝଗଡାଟା ଦେଖିଥିଲୁ? ସେଠି ଷଣ୍ଢ କହୁଛି, ମୁଁ କହୁଛି ଯେ ସେଠି କ୍ୟାମେରା ଲାଗିଲାଣି, ଚାଲ ଦେଖିବା। କିଏ କହୁଛି ଷଣ୍ଢ? ଷଣ୍ଢ ମାନେ ଶିବୁନ, ନାଣ୍ଡ ଭାଇ। ହଁ, ଓହୋ, ତା ନା ନାଣ୍ଡ ନୁହେଁ, ତା ନା ଓମ, ଆ ନା ସାଇ। ତାକୁ ଏମାନେ ସବୁ ନଣ୍ଡ, ନାଣ୍ଡ, ଷାଣ୍ଡ ଏମିତି ସବୁ ଡାକୁଛନ୍ତି। ଓମ ର ଭଲ ନାଁ ଅଛି ଓମ ପ୍ରିୟ ମହାପାତ୍ର, ଆଉ ଷଣ୍ଢର ଭଲ ନାଁ ଅଛି କଣ ତା ନାଁ? ମୁକ୍ତି ପ୍ରସାଦ କର। ତ ମୁଁ ଆଉ 2 ଦିନରେ ପଳେଇବି। ଯେହେତୁ 2 ଦିନରେ ପଳେଇବି, ସେଥିପାଇଁ ମୁଁ ସମସ୍ତଙ୍କୁ ଦେଖା କରିଦେଉଛି। ଇଏ ହେଉଛନ୍ତି ମୋର ଭାଇଙ୍କର ଝିଅ ଅଂଶିକା। ଆମ ଝିଅଠୁ ମାତ୍ର 3 ମନ୍ଥସ୍ ବଡ଼ ନା କି? ମୋ ଝିଅଠୁ ମାତ୍ର 3 ମନ୍ଥ ବଡ଼। ହଁ, ପଳେଇବେ, ତାଙ୍କର କାଲି ବର୍ଥଡେ ବି। ତ ସେ ଖାଲି ମୋ ମୁହଁକୁ ଚାହିଁକି ହସି ଦେଉଛନ୍ତି। ତ ଏମିତି ସବୁ କଥା। ଆଉ ମୁଁ ଯିବା ପୂର୍ବରୁ ସମସ୍ତଙ୍କୁ ଟିକେ ଟିକେ ଭେଟି ଦେଉଛି। ଭେଟିକି ଯେହେତୁ ପଳେଇବି, ଆଉ ବର୍ଷ ବର୍ଷ କାଳ ହବ କାଳେ ଦେଖା କରିପାରିବିନି, ସେଥିପାଇଁ ସମସ୍ତଙ୍କୁ ଦେଖା କରିଦେଉଛି। ବହୁତ ଦିନ ପରେ ମୁଁ ଆଜି ଟିକେ ନାକରୁ ସମସ୍ତଙ୍କ ସହ ଟିକେ ଭଲସେ ଭେଟି ପାରିଲି, ଯେହେତୁ ମୋ ଝିଅ ଶୋଇପଡ଼ିଛି। ନହେଲେ ବିଲକୁଲ ବି ଟାଇମ୍ ହେଉନି, ଟାଇମ୍ ଟୋଟାଲି ହେଉନି। ସେ ତାପରେ କାନ୍ଦୁଛି, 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 ତ ସମୟ ହେଉନଥିଲା। ଆଉ ଆଜି ଟିକେ ସେ ଶୋଇପଡ଼ିଛି, ସେଥିପାଇଁ ମୋତେ ଟିକେ ନା ଟାଇମ୍ ମିଳିଛି। ମୁଁ ସମସ୍ତଙ୍କ ସହିତ ଟିକେ ମଜାମସ୍ତି କରୁଛି, ଦେଖା କରୁଛି। ଓହୋ। ଏବେ ମୁଁ ଭ୍ଲଗ୍ କରୁଛି, କାରଣ ନାନୀ ଏବେ ବିଜି ଅଛି, କାରଣ ଆମର ବହି ବୋଲା ହେଉଛି, ନାନୀ ବୋଲୁଛି। ତ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛି। ନାନୀ ଏବେ ବହି ବୋଲୁଛି, ବହି ବୋଲା ଷ୍ଟାର୍ଟ ହେଲାଣି। ଇଏ ମୋ ମାମା। ବୋଉ, କ'ଣ ଭୋଗ ସଜାଇ ସାରିଲୁଣି? କ'ଣ ଶ୍ରୀକୃଷ୍ଣ କେବଳ ଟଗର ଫୁଲ ପିନ୍ଧିଛନ୍ତି ଆଉ ସେମିତି ମନ୍ଦାର? ଠାକୁର ମନ୍ଦାର ଫୁଲ ପିନ୍ଧନ୍ତି? ନାରାୟଣ ମନ୍ଦାର ପିନ୍ଧନ୍ତି, ତୁଳସୀ ଟଗର। କ'ଣ ଆଜି ଭଗବାନ ଜନ୍ମ ହେଇଥିଲେ ଏଠି ରାତିରେ? କେତେ ରାତିରେ? 12ଟାରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ଓହୋ, ଆଉ ଭୋଗ ରେଡି ହେଇଗଲାଣି? କଣ ସୁଜି ଖିରି ନାହିଁ? ସୁଜିକିରି ଆମର ପୂଜା ହୁଏ। ବୁଟ ଚଲା, ପୁରୀ, ସେଉ, ପିଜୁଳି, କଦଳୀ ସବୁ ଏମିତି ପୂଜା। ଓହୋ, ଫଳମୂଳ। କଣ ଦିଟା ଭୋଗ ଲାଗିଛି? ଗୋଟେ ଶ୍ରୀକୃଷ୍ଣଙ୍କର, ଗୋଟେ ନାରାୟଣଙ୍କର, ଲକ୍ଷ୍ମୀ। ଆଉ ଦୀପ କଣ ଏପଟ ମୋ ନାରାୟଣଙ୍କ ମୁହଁରେ ହେଇଛି? ନାରାୟଣ, ନାରାୟଣ ବଡ଼ ସବୁଠୁ। ଓ, ନାରାୟଣ ସବୁଠୁ ବଡ, ତାପରେ ସବୁ ଠାକୁର। ନାରାୟଣ ଆମ ଘରେ ନାରାୟଣ ବଡ଼ ଆଉ ନାରାୟଣ ବଡ଼ ନହେଲେ ସମସ୍ତେ ଠାକୁର। ଆଜି ନାରାୟଣଙ୍କ ପୂଜା, ଶ୍ରୀକୃଷ୍ଣଙ୍କ। ଓ, ଶ୍ରୀକୃଷ୍ଣ ନାରାୟଣ। ଆଉ କିଏ ଅଛି? ରାମ ହଉଛି ନାରାୟଣ, ଶ୍ରୀକୃଷ୍ଣ ହଉଛନ୍ତି ନାରାୟଣ, ସମସ୍ତେ ନାରାୟଣ। ସେ ତିନି ରୂପ ନେଇଛନ୍ତି। ଓହୋ, ଶ୍ରୀକୃଷ୍ଣ ତାହେଲେ ନାରାୟଣ। ସେ ଚାରି ରୂପ ଧରିଛନ୍ତି ଶ୍ରୀକୃଷ୍ଣ। ଉଁ ହୁଁ। ତ ଫ୍ରେଣ୍ଡସ୍, ମୁଁ ଏବେ ବହି ବୋଲି ସାରିଲି। ଆମ ନନା ଯାଉଛନ୍ତି ଭୋଗ କରିବା ପାଇଁ। ନନା ଲେଖୁଛି। ତ ନନା ଏବେ ଶ୍ରୀକୃଷ୍ଣଙ୍କ ପୂଜା କରୁଛନ୍ତି। ପୂଜା କରି ସାରିଲା ପରେ ଭୋଗ ଭୋଗ ହେଇସାରି ସମସ୍ତଙ୍କର ଦିଆହବ, ତାପରେ ବର୍ତ୍ତ ଭାଙ୍ଗିବ। ଦେଖୁଛି ଆମ ଝିଅ କଣ କରୁଛି। ଗେଲୁ ଇଏ ଏବେ ବୋଉ ସହ କଥା ହଉଛି। ବୋଉ ଯେମିତି କହୁଛି ସେ ରିପ୍ଲାଏ କରୁଛି। ତୁ କଣ କହୁଛୁ? ହଁ। ହଁ। ହଁ, କଣ ଖାଇବା? କେମି ତୁ କୋଉଦିନ ଘରକୁ ହସି ଯିବୁ? ଦଉଛି। ତୁ ଘରକୁ ଯିବୁ? ହଁ ହଁ। ହଁ, ରିପ୍ଲାଏ କରୁଛି। ହଁ, ତୁ ଘରକୁ ଯିବୁ? ଆଁ? ତ ଏବେ ପୂଜା ସରିଗଲା ଆଉ ଭୋଗ ବି ଆସିଗଲାଣି। ଏବେ ସମୟ କେତେ ହେଇଛି? 9ଟା ପାଖାପାଖି ହେଲାଣି। ତ ଆମେ ଏବେ ଖାଇକି, ମୋର ତ ମୁଁ ଆଜି ବ୍ରତ ତ କରିନି ଏ ବର୍ଷ, ବାସ୍ ଖାଇବା କଥା ଆଉ କିଛି ନାହିଁ। ବୋଉ ଘରିକା ଏବେ ବ୍ରତ ଭାଙ୍ଗିବେ। ମୋର ଏମିତି ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ କି ରାତି 12ଟା ପରେ ଖାଆନ୍ତି, କିନ୍ତୁ ଆମର ଆମେ ପିଲାବେଳୁ 8ଟା 9ଟା ବେଳୁ ଭୋଗ ସରେ ମାନେ ଖାଇଦେବୁ। ତ ଏବେ ମୁଁ ଖାଇବି, ତାପରେ ତାପରେ କିଛି ନାହିଁ, ଶୋଇପଡ଼ିବି। ନିଦ ଲାଗିଲାଣି ମୋତେ, ବାଧା ଲାଗିଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ସେଇ ସେମ୍ କଥା କହିବି, ପ୍ଲିଜ୍ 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 ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି।